ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅ, ପାଖରେ ଆଉ ଟଙ୍କା ନାହିଁ। ମୋର ଦୁଇ ପିଲା ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି, ସେମାନଙ୍କୁ ଖାଇବାକୁ ଦେବାକୁ ମୋ ପାଖରେ କିଛି ବି ନାହିଁ। ସୋନପୁରରେ ଯେଉଁ ଦୃଶ୍ୟ ଆପଣ ଦେଖିବାକୁ ମିଳୁଛି, ହୁଏତ ଆପଣ ତାକୁ ଦେଖିଲେ କଷ୍ଟ ହୋଇପାରେ। ଆଉ ଆପଣ ଭାବିବେ କାହିଁକି ହାତରେ ଥାଳି ଧରି ଗାଁରେ ଏମିତି ସ୍ତ୍ରୀ ଲୋକ ଜଣକ ବୁଲୁଛନ୍ତି, କିନ୍ତୁ ଦୃଶ୍ୟ ପଛରେ ଲୁଚି ରହିଛି ଏକ ଦୁଃଖଦ କାହାଣୀ। ଯାହାକୁ ହାତ ଧରି ବିବାହ କରିଥିଲେ ସେ ଆଜି ବିଛଣାରେ। ଦିନେ ଯିଏ ରୋଜଗାର କରି ପରିବାର ମୁହଁରେ ଆହାର ଦେଉଥିଲା, ସେ ଆଜି ହାତ ବନ୍ଧି ବସି ରହିଛି। ସେ ନିଜ ଇଚ୍ଛାରେ ବସିନାହିଁ, ବରଂ ରୋଗ ତାକୁ ବିଛଣାରେ ଶୋଇବାକୁ ବାଧ୍ୟ କରିଛି। ଜୀବନ କାଳରେ ଯାହା ଟଙ୍କା ରଖିଥିଲେ ସେତକ ବି ସରିଗଲାଣି। ଚିକିତ୍ସା ପାଇଁ ଆଉ ପାଖରେ ଟଙ୍କା ନାହିଁ, ରୋଗର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିନ୍ତୁ ଚିକିତ୍ସା ପାଇଁ ଆବଶ୍ୟକତା ଥିବା ଅର୍ଥର ରହିଛି ଘୋର ଅଭାବ। ଆଉ ସ୍ୱାମୀଙ୍କୁ ଭଲ କରିଦେବାକୁ ଭିକ୍ଷା ଥାଳି ଧରିଛନ୍ତି ସ୍ତ୍ରୀ। କେବଳ ସେ ନୁହେଁ, ବରଂ ନିଜର ଦୁଇ କୁନି କୁନି ପିଲାଙ୍କୁ ଧରି ଗାଁ ମଝିରେ ଭିକ୍ଷା ମାଗୁଛନ୍ତି ସୌମିତ୍ରୀଙ୍କ ପତ୍ନୀ ସୌଭାଗିନୀ। ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି ଯେ ଘରେ ଖାଇବାକୁ ପାଖରେ ଆଉ ଟଙ୍କା ନାହିଁ। ଗୋଟିଏ ପଟେ ଯାହା ସହ ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି ଅଗ୍ନିକୁ ସାକ୍ଷୀ ରଖି ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ବିଛଣାରେ। ଆଉ ସେପଟେ ଭୋକିଲାଙ୍କ ପିଲାଙ୍କ ପେଟରେ କେମିତି ଦାନା ମୁଠେ ଦେବେ ସେ ଚିନ୍ତାରେ ଭୁ ଭୁ ହୋଇ କାନ୍ଦୁଛନ୍ତି ସୌଭାଗିନୀ। କ'ଣ କରିବେ, କେମିତି ନିଜ ସ୍ୱାମୀଙ୍କୁ ଭଲ କରିବେ ଓ ପିଲାଙ୍କ ମୁହଁରେ ଆହାର ଦେବେ, ସେହି ଚିନ୍ତାରେ କଟୁଛି ଦିନ। ତେବେ ସୌଭାଗିନୀଙ୍କୁ ଗାଁ ଲୋକ ସାହାଯ୍ୟର ହାତ ବଢ଼ାଇଛନ୍ତି। ପୁରା ଘଟଣା ଜାଣିବା ପରେ ଗାଁରେ ତୁରନ୍ତ ବୈଠକ ଡାକି ସୌଭାଗିନୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଲେ କିଛି ଭୁଲ ହେବ ନାହିଁ, କାରଣ ଆଉ ଉନ୍ନତମାନଙ୍କର ଚିକିତ୍ସା ସୌଭାଗିନୀଙ୍କ ସମସ୍ତେ ସାହାଯ୍ୟ କରନ୍ତୁ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଆପଣ ଯଦି ସୌଭାଗିନୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର ଯେଉଁ ରହିଛି 7682096865838 ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଆଉ ଥରେ ନମ୍ବରଟା ବି ଲେଖନ୍ତୁ, 7682096583 ଏହି ନମ୍ବରରେ ଆପଣ ଫୋନ୍ କରିକି ଯୋଗାଯୋଗ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ସୌଭାଗିନୀଙ୍କୁ କିଛି ସାହାଯ୍ୟ କରିବା ପାଇଁ, ନିଶ୍ଚିତ ଭାବରେ ଏହି ନମ୍ବରରେ କରିପାରିବେ। ରହୁଛି, ନମସ୍କାର।